ବାଲିଗୁଡ଼ା ଏସ୍ଡିପିଓଙ୍କର ନିଆରା ଢଙ୍ଗରେ ସଚେତନତା। ଗତକାଲି ଏକ ବାଇକ୍ ଯୋଗେ ବିନା ୟୁନିଫର୍ମରେ ଗଳିକୁ ଗଳି ବୁଲି ଖୋଲିଥିବା ଦୋକାନକୁ ତାଗିଦ କରିବା ସହ ସଚେତନତା ସୃଷ୍ଟି କରିଛନ୍ତି। ବାଲିଗୁଡ଼ାର ଜକି ସାହି, ପାଟଘଣ୍ଡା ସାହି, ବଜାର ସାହିରେ ଖୋଲିଥିବା ଦୋକାନକୁ ଯାଇ ଜିନିଷ ମାଗିଥିଲେ। ଦୋକାନବାଲା ଜିନିଷ ଦେବା ପରେ ଉକ୍ତ ଦୋକାନବାଲାକୁ ତାଗିଦ କରିବା ସହ ସଚେତନତା ମଧ୍ୟ କରିଛନ୍ତି। ବାଲିଗୁଡ଼ା ଏସ୍ଡିପିଓଙ୍କର ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଅଞ୍ଚଳର ନିୟମ ଉଲ୍ଲଂଘନକାରୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି।